ଆଜି କରିବା ଅଳ୍ପ କିଛି ମସଲାରେ ଘାଣ୍ଟ ତରକାରୀ। ଏହି ତରକାରୀ ପାଇଁ ପାଖରେ ଯାହା ବି ପରିବା ଅଛି, ସବୁ ପରିବାରୁ ଅଳ୍ପ ଅଳ୍ପ କାଟିଦେବେ। ଘାଣ୍ଟ ତରକାରୀ ପାଇଁ ଯେକୌଣସି ପରିବା ନଥିଲେ ଚଳିବ, କିନ୍ତୁ କଖାରୁ ଏବଂ ଅମୃତଭଣ୍ଡା, ଆଳୁ ନଥିଲେ ଚଳିବ ନାହିଁ। ପରିବା ଗୁଡ଼ିକୁ ଭଲ ଭାବେ ଧୋଇ ଦେଇ ଆମେ କଡ଼େଇରେ ଅଳ୍ପ କିଛି ତେଲ ଦେଇ ତାକୁ ପ୍ରଥମେ କଷିଦେବା, ଯେମିତି ତା'ର କଞ୍ଚା ବାସ୍ନା ପଳେଇବ। ତରକାରୀ ପାଇଁ ଏଠି କିଛି ମଟର ଏବଂ କିଛି ତଡ଼କାକୁ ଏକାଠି ବତୁରେଇ ଦେଇଥିଲି। ପ୍ରେସରରେ ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବେ। ଏବେ ସେହି ମଟର ଏବଂ ତଡ଼କାକୁ ପନିପରିବା ସହିତ ମିଶାଇ ଏକାଠି କଷିବା। ସବୁକୁ ମିଶାଇ ସାରିଲା ପରେ ସେଠି ଆବଶ୍ୟକ ଅନୁସାରେ ହଳଦୀ ଏବଂ ଲୁଣ ପକାଇ ତାକୁ ପୁଣି କଷିବା। କିଛି ସମୟ କଷିଲା ପରେ, ପନିପରିବାର ସବୁ ପାଣି ଛାଡ଼ିଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ପକାଇଦେବା। ତରକାରୀରେ ଆମେ ଅଳ୍ପ ଟିକେ ପାଣି ଦେବା, ସେଥିପାଇଁ ପରିବା ସିଝିବା ପାଇଁ ମଝିରେ ମଝିରେ ଘୋଡ଼େଇ ଦେଉଥିବା। ଆଗରୁ ଆମ ଘରମାନଙ୍କରେ ପ୍ୟାକେଟ୍ ମସଲା ଉପରେ ନିର୍ଭର ନ କରି ସବୁ ମସଲାକୁ ଏକାଠି ଶିଳରେ ବାଟି ତରକାରୀରେ ପକାଉଥିଲେ।